ଆଲିସା ମାନେ କେମିତି ଅଛନ୍ତି? ମୁଁ ବି ବଢ଼ିଆ ଅଛି। ଆପଣଙ୍କ ସ୍ୱାଗତ ଶୁଣୁଛି ଆମର କର୍ଣ୍ଣାଟକକୁ। ଆମେ ଏଇନା ଯାଉଛୁ ବାହାଘରିଆ। ବାହାଘରିଆଟା କେଉଁଠି ଅଛି ମା କହିଲୁ? ଚମ୍ପୁଆ। ବାପା ଚମ୍ପୁଆ। ଆମେ ନା ଯିବୁ ଚମ୍ପୁଆ ବାହାଘର। କାର୍ରେ ବସିଲା ବେଳକୁ ଦେଖାଉଛି ଡୁମ୍ବା, ଘରୁ ବାହାରିଲା ବେଳକୁ ଦେଖାଉଛି ମୁଁ। ଆମେ ଏଇନା ଯାଉଛୁ ବାଇପାସ ଦେଇକି ପଳାଉ କହନି ନା। ଫ୍ରେଣ୍ଡସ୍, ଆମେ ଏଇନା ତ୍ରିପଦା ମନ୍ଦିର ପାଖରେ ଛିଡ଼ା ହେଇଛୁ। ଦେଖିନଥିବେ ଦୁର୍ଗଦା ମନ୍ଦିର ପାଖରେ ଅପେକ୍ଷା କରିଛୁ। ପାଟନାରୁ ପାଟନାରୁ ଆସୁଛନ୍ତି ନନା ନାନୀ ଏଟା ସାଙ୍ଗରେ ଯିବୁ। ଆମେ ସେ ଯେଉଁ ମାଙ୍ଗୁରୀ ଯେଉଁ ଆସିଥିଲେ କାର୍ରେ, ଏଇ ଜାଗାଟା ନା ବସ୍ରେ ଯେଉଁ ସେ ଜାଣିନାହାନ୍ତି ଆଉ, ବାହାନଗରୁ ପଳେଇଛନ୍ତି ଏକାଥରେ ଗୋଟେ କିଲୋମିଟର ଦୂରକୁ ଆଉ। ମାନେ ଏଇନା ପହଞ୍ଚିଗଲେ ବି Thank you.
ଅଧିକ पसंद आस तो लाइक सेयार सब्सक्राइब करदे तो देखा आम आगे नुआ ब्लग रे से पत पाई बाय बाय आई जी मा। समस्त आप बाय बाय कौन।